ସହର ବଜାରରେ ମାଛକୁ ନେଇ ଭେରାଇଟି ଆଇଟମ୍ ତ ଆପଣମାନେ ବହୁତ ଖାଇଥିବେ, ହେଲେ ଆମେ ଆଜି ଆପଣମାନଙ୍କୁ ଦେଖେଇବାକୁ ଯାଉଛୁ ଘରେ ଚୁଲିରେ ତିଆରି ହେଇଥିବା ଦେଶୀ ମାଛର ତରକାରୀ। ବଜାରରୁ ଦେଶୀ ମାଛଟାକୁ ଆଣିବା ପରେ ମୋ ମାମା ଆମ ଟ୍ୟୁବୱେଲ୍ ପାଣିରେ ମାଛ ଗୁଡ଼ାକୁ ଭଲ ଭାବରେ ଧୋଇ ଧାଇ ଦେଇ ସେଥିରେ ତେଲ, ଲୁଣ ଆଉ ହଳଦୀ ତିନିଟାକୁ ଭଲ ଭାବରେ ଗୋଳେଇ ଦେଇ ରଖିଦେଲେ କିଛି ସମୟ ପାଇଁ। ଆଉ ଏଇଟା ହେଉଛି ସେଇ ଚୁଲି ଯେଉଁଥିରେ ରୋଷେଇ ହେବ ଆମ ମାଛ ତରକାରୀ। ତ ମୋ ମାମା କଡ଼େଇରେ ତେଲଟାକୁ ଭଲ ଭାବରେ ଗରମ କରିବାକୁ ରଖି ତାପରେ ସେଥିରେ ଛାଡ଼ିଦେଲେ ମୋ ସୁନ୍ଦର ସୁନ୍ଦର ମାଛମାନଙ୍କୁ। ଘରେ ମାଛ ତରକାରୀ ହେବ ବୋଲି ଆଉ ଅପେକ୍ଷା କରି ନପାରି ମୋ ଭଉଣୀକୁ ଏତେ ଭୋକ ଯେ ମୋତେ କହିଲା, ଚାଲ ପଖାଳ ଭାତ ମାଛ ଭଜା ଟିକେ ବାଡ଼େଇ ଦେବା। ତ ଆମେ ସବୁ ପ୍ରକାର ସରଞ୍ଜାମ ଗୁଡ଼ାକ ରେଡ଼ି କରି ଅପେକ୍ଷା କଲୁ ମାଛଟା ଭଜା ହେବା ପାଇଁ। ଆଉ ଏଇ ଦେଖନ୍ତୁ, ହେଇଗଲା ଆମ ଗରମ ଗରମ କ୍ରିସ୍ପି କ୍ରିସ୍ପି ମାଛ ଭଜା। ତ ତାକୁ ସବୁ ନେଇ ଆମେ ଚାଲିଗଲୁ ଦି ଭଉଣୀ ଖାଇବା ପାଇଁ ପଖାଳ ଭାତ, ମାଛ ଭଜା, ମିକ୍ସଚର, ଆଳୁ ଭଜା ଆଉ ତା ସାଙ୍ଗକୁ ଗୋଟେ ଫେମସ୍ ଆଇଟମ୍ ଲଙ୍କା, ରସୁଣ, ଲୁଣ, ଲେମ୍ବୁ ଆଉ ଧନିଆ ପତ୍ରର ଚକଡ଼ା। ପେଟେ ସକାଳ ଖାଇବା ଖାଇ ପିଇ ସାରି ଆମେ ଆସିଗଲୁ ନେକ୍ସଟ ଆମ ମେନ୍ ଆଇଟମ୍ର ତିଆରି କରିବା ପାଇଁ, ଯେଉଁଟା ହେଉଛି ଆମ ମାଛ ତରକାରୀ। ତ ସେଥିପାଇଁ ମୋ ମାମା କଡ଼ାରେ ତେଲ ଗରମ କରି ଫାଷ୍ଟ ଫାଷ୍ଟ ପକେଇଦେଲେ ଆମ ଆଳୁ ଗୁଡ଼ା। ମାଛ ତରକାରୀରେ ଆଇଁଷରେ ଆଳୁ ନଥିଲେ କି ମଜା ସେ ତରକାରୀର! ଆଳୁ ଗୁଡ଼ା ଭଲ କି ଭଜା ହେଇସାରିବା ପରେ ସେଥିରେ ଅନ୍ୟାନ୍ୟ ଆଇଟମ୍ ଗୁଡ଼ା ସବୁତକ ପକେଇ ଦେଇ ମୋ ମାମା ଆରମ୍ଭ କରିଦେଲେ ମାଛ ତରକାରୀ। ତେଜପତ୍ର, ଲଙ୍କା ହେରିକା ସବୁ ଭଲ କି ଭାଜିବା ପରେ ମୋ ମାମା ସେଥିରେ ପକେଇଦେଲେ ପିଆଜ ବଟା। ଆଉ କିଛି ସମୟ ତାକୁ ଘାଣ୍ଟିବା ପରେ, ଓହୋ, କ'ଣ ଦେଖାଯାଉଛି! ସେଥିରେ ପକେଇଦେଲେ ଅଦା, ରସୁଣ ଆଉ ଟମାଟର ବଟା। ଆଉ ତାକୁ କିଛି ସମୟ ଭଲ କି କଷିବା ପାଇଁ ଛାଡ଼ିଦେବା ପରେ ଯେତେବେଳେ ତା କଲର୍ ଟିକେ ଠିକ୍ ହେଇଗଲା, ସେଥିରେ ଆମର ଆରମ୍ଭ ହେବ ପକେଇବାଟା ଆଳୁ। ଆଳୁଟା ଭଲ ଭାବେ କଷି ହେଇସାରିଲା ପରେ ତାପରେ ମୋ ମାମା ସେଥିରେ ପକେଇଦେଲେ ପାଣି। ଆଉ ତାକୁ କିଛି ସମୟ ପାଇଁ ଭଲ କି ଘାଣ୍ଟିବା ପରେ ଟିକେ ସମୟ ପାଇଁ ଛାଡ଼ିଦେଲେ ସେଇଟା ଟିକେ ସିଝିବା ପାଇଁ। ଆଳୁଟା ଭଲ କି ସିଝିବା ପରେ ସେଥିରେ ଆଉ ଟିକେ ପାଣି ପକେଇ ଦେଇ ତାକୁ ବି କିଛି ସମୟ ପାଇଁ ଛାଡ଼ିଦେଲେ ଘାଣ୍ଟି ହେବା ପାଇଁ। ଆଉ ଫାଇନାଲି ସବୁ ଅପେକ୍ଷାର ଅନ୍ତ ପରେ ଆସିଗଲେ ଆଜି ଆମର ସ୍ପେଶାଲ ଆଇଟମ୍ ମାଛ ଭଜା। ଆଉ ତରକାରୀରେ ପଡ଼ିସାରିବା ପରେ ତରକାରୀକୁ ଟିକେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା ପରେ ଶେଷରେ ସେଥିରେ ଗରମ ମସଲା ପକାଇ ମୋ ମମି ସାରିଦେଲେ ମାଛ ତରକାରୀ। ଆଉ ସେ ଗରମ ଗରମ କଡ଼େଇରୁ ମାଛ ତରକାରୀଟିକୁ କାଙ୍ଗୁଲାରେ ଓଜାଡ଼ିବା ପରେ, ଓହୋ, ଆମ ଛୁଆମାନଙ୍କର ଖୁସି କହିଲେ ନ ସରେ।